स्टूडेंट आज आम पढ़ा से ही अध्याय जहाँकि पूर्व क्लास कंटिन्यू करते यार ना है खाद्य पदार्थर परिष्करण पे खाद्य पदार्थ परिष्करण आम जानी जे आम पाखे विभिन्न प्रकार कौन प्रणाली रही जहाँ आम आधार करके गोटे खाद्य उपादान रु अपमिश्रित उपादान को कौन करदे ना पृथकीकरण करदे तो पाने विभिन्न प्रकार पढ़ी आम हाथ में बाछवा प्रणाली हो नचे चलैवा प्रणाली हो सहित आम पाछुड़ी उड़ाइवा प्रणाली विषय जानी परवर्त भाग जानी जे आश्रवण एवं अवक्षेपण प्रणाली विषय जानी जहाँफल कि गोटे अपमिश्रित पदार्थ कौन हो पृथककरण हो पारे मूल खाद्य सुसरु खाद्य उपादान देख पे आज आम आउ गोटे प्रणाली विषय जाना जहाँ हैमर परिश्रवण प्रणाली है कमर फिल्टरेशन है फिल्ट्रेशन प्रोसीजर बामर रहिला परिश्रवण प्रणाली तो प्रणाली किपर भाव होता है कौन परिश्रवण पद्धति कहले आम जानवा तो ताव पे मन रख कही रखुची परिश्रवण प्रणाली होउछि एक तुम वैज्ञानिक पद्धति जहाँ कि आधार करके विज्ञानगारे विभिन्न प्रकार परीक्षा सब कर तो जानवा प्रथम परिश्रवण प्रणाली आवश्यक कौन कौन सब एमती उपादान रही जहाँ कि आधार करके आम गोटे परिश्रवण प्रणाली द्वारा परीक्षा को आगे नवा हाँ देख प्रथमतः आमको गोटे प्लास्टिक बोतल आवश्यकता हम हाँ प्लास्टिक बोतल तो पाने जो परीक्षाटा करवा छोटिया एक्सपेरिमेंट करवा तो ये सब है कौन ना आवश्यक उपकरण तो कौन कौन सब दरकार हम परीक्षा से सब विषय जानवा है आवश्यक उपकरण कौन एमती सब इंस्ट्रूमेंट्स दरकार जहाँ को कि आधार करके आम गोटे कौन एक्सपेरिमेंट को पूरा कम्प्लीट करदे पार हाँ देख आवश्यक उपकरण तो ये जो परिश्रवण पद्धति आमको कौन कौन सब उपकरण दरकार हम जहाँ आम परीक्षा व्यवहार करदे पार प्रथम आमको गोटे प्लास्टिक बोतल सहायता आवश्यक प्लास्टिक बोतल दरकार सहित आमको गोटे खोला मुह या फनेल दरकार फनेल तुम जान जो थे कि आम कौन आम सरु काहाली भली जहाद्वर कि आम जेकोसी भी तरल पदार्थ को कौन करवा आम छोट मुह या जार हो कंटेनर हो सबको स्थानांतर करदे पार तेणुक आम फनेल ना सहित आम फनेल व्यतीत अन्य एक कौन उपकरण नवा इंस्ट्रूमेंट्स नवा ताला कौन आमर फिल्टर पेपर हाँ फिल्टर फिल्टर पेपर हाँ फिल्टर पेपर मध्य नहीं जाए पारिबा ता सहित आम आउ कौन करदे पार पाने फिल्टर पेपर व्यतीत परिश्रवण पद्धति आमर ब्लॉटिंग पेपर मध्य व्यवहार करा जाए फिल्टर पेपर कहीदे पार नचे आम आउ गोटे पेपर सहायता नहीं था जहाँ आम ब्लॉटिंग पेपर है ब्लॉटिंग पेपर है ये जो पाने तुम कौन कह ब्लॉटिंग पेपर रही आमर कौन कराए ना परिश्रवण प्रणाली रे व्यवहार करा जाए परिश्रवण परीक्षा टी संपूर्ण भाव करने आम ब्लॉटिंग पेपर रो सहायता नहीं था हाँ फिल्टर पेपर नहीं पार नचे तुम्हें ब्लॉटिंग पेपर मध्य नहीं जाए पार आउ कौन सब दरकार है से सब विषय आम जानवा है आमको गोटे कौन नाक पड़ो आम नहीं प्लास्टिक बोतल नहीं
ଅନ୍ୟଟି କ'ଣ ହେବ ନା ଅନ୍ୟ ଏକ ଆମକୁ ଗ୍ଲାସ୍ ମଧ୍ୟ ନେବାକୁ ପଡ଼ିବ। ଗୋଟିଏ ତ ପ୍ରଥମେ ନେଇଥିଲେ ଆମେ ପ୍ଲାଷ୍ଟିକ୍ ବୋତଲ ନେଇଥିଲେ, ତା ସହିତ ଆମକୁ ଗୋଟିଏ କ'ଣ ନେବାକୁ ପଡ଼ିବ ନା ଗିଲାସ୍ ବା ଗ୍ଲାସ୍, ଯାହା ବି କହିପାର, କିଛି ବି ଅସୁବିଧା ନାହିଁ। ତୁମେ ଯାହା ଯେଉଁଟାରେ ବୁଝୁଛ ଭଲ ଭାବରେ ତାକୁ ହିଁ ଲେଖିଦେଇପାରିବ, ହେଲା। ତ ଗିଲାସ୍ ହଉ ବା ଗ୍ଲାସ୍ ହଉ ଯାହା ବି ନେଇପାରିବ। ତ ଏବେ ଜାଣିବା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାଟି ଆମେ କିପରି ଭାବରେ କରିବା। ଦେଖ ପିଲାମାନେ, ପ୍ରଥମେ ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେଲ, ତାପରେ କ'ଣ କରିବ ନା ସେ ବୋତଲ ମଧ୍ୟ ଦେଇ କ'ଣ କରିବ ନା ଖୋଲା ମୁହଁ ଥିବାବାଲା ଗୋଟିଏ ଫନେଲ୍କୁ ପୁରେଇ ଦେବ, ବା ଫନେଲ୍କୁ ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ଅଧା ଭାବରେ, ଯେପର୍ଯ୍ୟନ୍ତ କାହାଳୀର ତଳ ଅଂଶ ବା ସରୁ ନଳୀ ଯେଉଁ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ତୁମେ ପ୍ଲାଷ୍ଟିକ୍ ବୋତଲ ମୁହଁରେ ପୁରେଇ ଦେଇପାରିବ। ଦେନ୍ କ'ଣ କରିବ ନା ଏଇ ଯେଉଁ ଫିଲ୍ଟର ପେପର୍ ନେଇଛ ବା ବ୍ଲଟିଂ ପେପର୍ ନେଇଛ, ତ ତାକୁ କ'ଣ କରିବ ସାଇଜ୍ରେ ଭାଙ୍ଗିକି କ'ଣ କରିବ, ସାଇଜ୍ରେ ଭାଙ୍ଗିଦେବ, ସାଇଜ୍ରେ ଯେଉଁ ଆକୃତିର ତୁମର ଫନେଲ୍ ରହିଛି ସେଇ ଆକୃତିର କରିକି ତୁମେ କ'ଣ କରିବ ନା ଫିଲ୍ଟର ପେପର୍ ହଉ ନଚେତ୍ ବ୍ଲଟିଂ ପେପର୍ ହଉ, ତାକୁ ସାଇଜ୍ରେ ଚାରିଆଡ଼େ ରଖିଦେଇପାରିବ, ତା'ମାନେ ଭାଙ୍ଗିକି ଆରାମସେ ରଖିଦେଇପାରିବ। ତାପରେ କ'ଣ କରିବ ପିଲାମାନେ ନା ତମେ ଅନ୍ୟ ଏକ ଗ୍ଲାସ୍ ମଧ୍ୟ ନେଇଥିବ ଏଥିରେ, ବା ଗ୍ଲାସ୍ ନେଇଥିବ ଯାହାକି ତମର କ'ଣ ଏ ପରୀକ୍ଷାକୁ ଆହୁରି ଅଧିକ କ'ଣ କରିବ ଠିକ୍ ଭାବରେ ହେବାରେ ସାହାଯ୍ୟ କରିବ। ଯେମିତିକି ଦ୍ୱିତୀୟ ଗ୍ଲାସ୍ରେ, ମାନେ ପ୍ରଥମେ ନେଲେ ତମେ ପ୍ଲାଷ୍ଟିକ୍ ବୋତଲ, କିନ୍ତୁ ଦ୍ୱିତୀୟରେ ତମେ କ'ଣ କଲ ଆଉ ଗୋଟେ କଣ୍ଟେନର୍ ନେଲ ବା ଆଉ ଗୋଟେ ପାତ୍ର ନେଲ, ଯାହା ହେଲା ତମର ଗିଲାସ୍ ହେଲା, ତା ସେଥିରେ କ'ଣ କଲ ନା ସଂଗୃହିତ ଜଳକୁ ତମେ କ'ଣ କଲ ଫନେଲ୍ ମଧ୍ୟ ଦେଇ ଧୀରେ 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 ପ୍ଲାଷ୍ଟିକ୍ ବୋତଲ ମଧ୍ୟକୁ ପ୍ରବେଶ କରାଇଲ। ତା ମାନେ ପିଲାମାନେ, ଆମେ ଗିଲାସରେ ଯେତିକି ବି ଆମର ସଂଗୃହିତ ଜଳ ବା ଜଳକୁ ସଂଗୃହିତ କରିକି ରଖିଥିଲେ ବା ସଞ୍ଚିତ ଅବସ୍ଥାରେ ରଖିଥିଲେ, ତ ସେଇ ଜଳକୁ ଆମେ କ'ଣ କଲେ ନା ପ୍ଲାଷ୍ଟିକ୍ ବୋତଲ ମଧ୍ୟ ଦେଇ ପ୍ରବେଶ କରାଇଲେ। କାହା ମଧ୍ୟ ଦେଇ ନା ପ୍ଲାଷ୍ଟିକ୍ ବୋତଲ ଉପରେ ପାର୍ଶ୍ୱରେ ବା ମୁହଁ ପାର୍ଶ୍ୱରେ ଥିବା ଫନେଲ୍ ମଧ୍ୟ ଦେଇ ପ୍ରବେଶ କରାଇଲେ। ଆମେ ଜାଣିଛେ ଫନେଲ୍ ଉପରପଟେ କ'ଣ ଅଛି, ଚାରିପଟେ ନା ଫିଲ୍ଟର ପେପର୍ ଆମର ସାଇଜ୍ରେ ଭଙ୍ଗା ହେଇକି ରଖାଯାଇଛି। ତ ପିଲାମାନେ, ସଂଗୃହିତ ଜଳ ଯେତେବେଳେ ତୁମର ଗିଲାସରେ ଥିଲା, ତେବେ ତୁମେ ତାହାକୁ ଯେତେବେଳେ ପ୍ଲାଷ୍ଟିକ୍ ବୋତଲକୁ ଫନେଲ୍ ମାଧ୍ୟମ ଦେଇ ପ୍ରବେଶ କରାଇଲ, ତେବେ ପିଲାମାନେ ଉକ୍ତ ସଂଗୃହିତ ଜଳରେ ଯେତେ ସବୁ ଅପମିଶ୍ରିତ ପଦାର୍ଥ ଥିବ ବା ଛୋଟ ଛୋଟ କଣିକା ଉପାଦାନ ଗୁଡ଼ିକ ଥିବ, ଯାହାକି ବ୍ୟବହାର ଉପଯୋଗୀ ନୁହଁ ବା ଅପଦାର୍ଥ ଗୁଡ଼ିକ ଯାହା ବି ଅଛି ହେଲା, ଅଦ୍ରବଣୀୟ, କିନ୍ତୁ ତାହା ଜଳରେ ଦ୍ରବୀଭୂତ ହେଇପାରୁନଥିବ, ଅଦ୍ରବଣୀୟ କଠିନ ପଦାର୍ଥ, ତ ସେଗୁଡ଼ିକ କ'ଣ ହେବ ପିଲାମାନେ, ସେଗୁଡ଼ିକ ଆମର ଫନେଲ୍ର ଚତୁଃପାର୍ଶ୍ୱରେ ଥିବା ଫିଲ୍ଟର ପେପର୍ରେ କ'ଣ ହୋଇଯିବ ନା ଆମର ଲାଗିକରି ରହିଯିବ, ବା ଫିଲ୍ଟର ପେପର୍ ଦେଇ କ'ଣ ହେବ ସେହି ଉପାଦାନ ଗୁଡ଼ିକ ଲାଗିକି ରହିଯିବ ବା ଛାଣି ହୋଇଯିବ, ଏବଂ ଆମର ବଳକା ଜଳତକ କ'ଣ ହେବ ନା ପ୍ଲାଷ୍ଟିକ୍ ବୋତଲର ତଳ ପାର୍ଶ୍ୱରେ ବା ତଳ ସ୍ତରରେ କ'ଣ ହେବ ସଂଗ୍ରହ ହୋଇକି ବା ସଂଗୃହିତ ହୋଇକି ରହିଯିବ। ତା ମାନେ ଏଠି ଫିଲ୍ଟର ପେପରର ସହାୟତା ନେବା ମାନେ କ'ଣ ହେଲା ପିଲାମାନେ ନା ଯାହାଦ୍ୱାରା କି ଆମର ପୁରା ପରିଶ୍ରବଣ ପ୍ରଣାଳୀଟା କ'ଣ ହେଲା ନା ଛାଣି ହେଇଗଲା। ପରିଶ୍ରବଣ ପ୍ରଣାଳୀ ଦ୍ୱାରା ଆମେ ଯେଉଁ ପରୀକ୍ଷାଟା କଲେ ସେଥିରେ କ'ଣ ହେଲା ନା କଠିନ ଅଦ୍ରବଣୀୟ ପଦାର୍ଥଟି ଆମର କ'ଣ ଫିଲ୍ଟର ପେପର୍ ବା ବ୍ଲଟିଂ ପେପର୍ ଫଳରେ କ'ଣ ହେଲା ଚତୁଃପାର୍ଶ୍ୱରେ ଲାଗିକରି ରହିଗଲା, ଯାହାଫଳରେ କି ଆମର ଅନ୍ୟାନ୍ୟ ଆଉ ଯାହା ବି ଜଳ ଥିଲା ତାହା ସଞ୍ଚୟ ହୋଇକି ରହିଗଲା କେଉଁଠି ନା ପ୍ଲାଷ୍ଟିକ୍ ବୋତଲରେ। ତ ପିଲାମାନେ ଏଇ ଯେଉଁ ଟୋଟାଲ୍ ଯେତିକି ଆମର ପରୀକ୍ଷା କଲେ ବା ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଆମେ ଆପ୍ଲାଏ କଲେ, ତ ସେଇଟା ହେଲା ଆମର କ'ଣ ନା ପରିଶ୍ରବଣ ପ୍ରଣାଳୀ ହେଲା, ତାକୁ କୁହାଯାଏ ଆମର ପରିଶ୍ରବଣ ପ୍ରଣାଳୀ। କିନ୍ତୁ ଏବେ ଗୋଟେ ତୁମ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଏହି ପ୍ରଣାଳୀ ଦ୍ୱାରା କ'ଣ ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥ ସବୁକୁ ପୃଥକ୍ କରାଯାଇପାରିବ କି। ତୁମ ମନକୁ ବର୍ତ୍ତମାନ ଆମେ ଯେଉଁ ପରୀକ୍ଷାଟା ଜାଣିଲେ, ପରିଶ୍ରବଣ ପଦ୍ଧତି ଉପରେ ଯେଉଁ ପରୀକ୍ଷାଟା ପୁରା କ'ଣ ଆଧାରିତ ଥିଲା, ତ ସେ ପରୀକ୍ଷାରୁ
ଗୋଟିଏ ତୁମ ମନକୁ କ୍ୱେଶ୍ଚିନ୍ ଆସୁଥିବ ଯେ ଯେତକ ସବୁ ଆମର କ'ଣ ଅଛି କଠିନ ଅଦ୍ରବଣୀୟ ପଦାର୍ଥ ସବୁ ରହିଛି, ତ କ'ଣ ଆମର ଏଇ ପରିଶ୍ରବଣ ପଦ୍ଧତି ଦ୍ୱାରା କ'ଣ ହେଉଛି ସେଗୁଡ଼ାକ ପୃଥକ କରାଯାଇପାରୁଛି କି? ତୁମର ପ୍ରଶ୍ନ ଆସିବ। ଦେଖ ପିଲାମାନେ, ଆମର ସେସବୁ କଠିନ ଅଦ୍ରବଣୀୟ ପଦାର୍ଥ ହେଲା, କଠିନ ଅଦ୍ରବଣୀୟ ପଦାର୍ଥ, ଯେତକ ବି ସବୁ ଆମର ପଦାର୍ଥ ରହିଛି ଯାହାକି ଆକୃତିରେ କ'ଣ କଠିନ ବା କଠିନ ଆକାରର ବା ସଲିଡ୍, ଯେଉଁଟାକି କହୁଛେ ଆମେ ସଲିଡ୍ ମ୍ୟାଟେରିଆଲ୍ସ, ତା ସହିତ ଅଦ୍ରବଣୀୟ, ତା ମାନେ ତାହା ଜଳରେ ସମ୍ପୂର୍ଣ୍ଣ ଭାବରେ ମିଶିପାରିବ ନାହିଁ, କାରଣ ତା'ର ଦ୍ରବଣ ଦ୍ରବଣୀୟତା ଏବଂ ଅଦ୍ରବଣୀୟ, ଅଦ୍ରବଣୀୟ ମାନେ କ'ଣ ତାହା ଜଳରେ ସମ୍ପୂର୍ଣ୍ଣ ଭାବେ ମିଶିଯାଇପାରିବ ନାହିଁ, ତା'ର ଅବସ୍ଥାରେ ଯାହା ଥିବ କଠିନ ଆକାରରେ ଥିବ ସେ ସେମିତି ହିଁ ରହିବ, ତେଣୁ କରି ତାକୁ ଆଧାର କରିକି ନାଁ ହେଲା ଆମର କଠିନ ଅଦ୍ରବଣୀୟ ପଦାର୍ଥ। ତ ଏଇ ଯେଉଁ କଠିନ ଅଦ୍ରବଣୀୟ ପଦାର୍ଥ ରହିଲା, ତେବେ ଆକୁ ଏଇଥିରୁ ଆମକୁ ଯଦି ପୃଥକ କରିବାକୁ ହେବ ଜଳକୁ, ବା ଜଳରେ ଆମର ଯଦି କିଛି ପରିମାଣରେ କଠିନ ଅଦ୍ରବଣୀୟ ପଦାର୍ଥ ରହିଯାଇଛି, ତେବେ ଆମେ ଏହି ପରିଶ୍ରବଣ ପଦ୍ଧତି ଦ୍ୱାରା ହିଁ ତାକୁ ପୃଥକ କରିଦେଇପାରିବା। ତ ତୁମର ବେଳେବେଳେ କ୍ୱେଶ୍ଚିନ୍ ଆସେ ଯେ ଆମର କ'ଣ ନା ଡ୍ୟାସ୍ ପ୍ରଣାଳୀ ଦ୍ୱାରା ଜଳରେ ଥିବା କଠିନ ଅଦ୍ରବଣୀୟ ପଦାର୍ଥ ଗୁଡ଼ିକୁ ପୃଥକ କରାଯାଇପାରିବ। ତ ତୁମର କ୍ୱେଶ୍ଚିନ୍ ଆସିବ ଡ୍ୟାସ୍ ପ୍ରଣାଳୀ ଦ୍ୱାରା। ହଁ, ଏ ପଦ୍ଧତିଟା କ'ଣ ବା କେଉଁ ପ୍ରଣାଳୀ ଏମିତି ରହିଛି ଯାହାଫଳରେ କି ଆମର ଡ୍ୟାସ୍ ପ୍ରଣାଳୀ ଦ୍ୱାରା ଜଳରେ ଥିବା କଠିନ ଅଦ୍ରବଣୀୟ ପଦାର୍ଥକୁ ପୃଥକ କରାଯାଏ ବା ଅଲଗା କରାଯାଏ ହେଲା, ପୃଥକ କରିବା ମାନେ ଅଲଗା କରିଦେବା ହେଲା, ପୃଥକ କରାଯାଏ। ତ କେଉଁ ଏମିତି ପ୍ରଣାଳୀ ରହିଛି, ତୁମେ ତ ଏତେ ସବୁ ପ୍ରଣାଳୀ ପଢ଼ିଲ, କିନ୍ତୁ ତୁମର କେଉଁ ପ୍ରଣାଳୀ ଏମିତି ରହିଛି ଯେଉଁଥିରୁ କି ଆମେ କ'ଣ କରିଦେଇପାରିବା ନା କଠିନ ଅଦ୍ରବଣୀୟ ପଦାର୍ଥକୁ ଜଳରୁ ଅଲଗା କରିଦେଇପାରିବା? ତ ସେଇ ପ୍ରଣାଳୀର ନାମ ହେଲା ପିଲାମାନେ ତୁମର ପରିଶ୍ରବଣ ପ୍ରଣାଳୀ ହେଲା, ପରିଶ୍ରବଣ ପଦ୍ଧତି ମଧ୍ୟ କହିଦେଇପାର, ପ୍ରଣାଳୀ ବା ପ୍ରୋସିଜର୍ ଯାହା ବି ତୁମେ ବୁଝୁଛ ହେଲା, ଏଇଟା ହେଲା ପରିଶ୍ରବଣ ପ୍ରଣାଳୀ। ତ ଏହି ପ୍ରଣାଳୀକୁ ଆଧାର କରିକି ଆମେ କ'ଣ କରିଥାଉ ନା ଅନେକ ଅଂଶରେ ଆମେ କଠିନ ଅଦ୍ରବଣୀୟ ପଦାର୍ଥକୁ ଜଳ ମଧ୍ୟରୁ ଅଲଗା କରିଦେଇପାରୁ। ତ ପିଲାମାନେ, ତୁମର ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ଛାଣିବା କ'ଣ ପରିଶ୍ରବଣ ପଦ୍ଧତି କି? ଯେଉଁ ଛାଣିବା ଆମେ ଛାଣୁଛେ ବା ଯେକୌଣସି ଛାଣିବା ମାନେ ଇନ୍ ଦ ସେନ୍ସ କ'ଣ, ଏଠି ମାନେ ଯାହା ବି ମିଶ୍ରଣ ରହିଛି ବା ଯାହା ବି ଦ୍ରବଣ ଆମର ରହିଛି ସେଥିମଧ୍ୟରୁ ଆମେ ଯଦି କ'ଣ ଅଲଗା କିଛି ଉପକରଣ ଯାହାକି ଜଳରେ ମିଶ୍ରିତ ଅବସ୍ଥାରେ ନଥିବ ବା ମିଶି କରିନଥିବ, ଯେମିତି ଥିଲା ସେମିତି ଥିବ, ମାନେ ଅଦ୍ରବଣୀୟ ପଦାର୍ଥ, ହଁ, ତ ଏଇ ଯେଉଁ ପୁରା ପଦାର୍ଥଟା ଅଛି ଆମର ଅପମିଶ୍ରିତ ପଦାର୍ଥ ଯାହାକି ଜଳ ସହିତ ମିଶିକରି ରହିଛି, ତ ଆମେ କ'ଣ କଲେ ତାକୁ ପରିଶ୍ରବଣ ପଦ୍ଧତି ଦ୍ୱାରା ଅଲଗା କରିଦେଲେ, କିନ୍ତୁ ତୁମର ଏଇ ପରିଶ୍ରବଣ ପଦ୍ଧତି ଏଇଟା କ'ଣ ଗୋଟେ ଛାଣିବା ପ୍ରୋସିଜିଓର କି, ବା ଛାଣିବା କ'ଣ ଗୋଟେ ପରିଶ୍ରବଣ ପଦ୍ଧତିର ଅନ୍ତର୍ଭୁକ୍ତ କି? ହଁ, କାରଣ ତୁମର ପରିଶ୍ରବଣ ପ୍ରଣାଳୀ ବା ପରିଶ୍ରବଣ ପଦ୍ଧତିକୁ ମଧ୍ୟ ଛାଣିବା ପ୍ରୋସିଜିଓରେ କ'ଣ କରାଯାଏ ନା କଠିନ ଅଦ୍ରବଣୀୟ ପଦାର୍ଥକୁ ମିଶ୍ରଣରୁ ବା ଦ୍ରବଣରୁ ଅଲଗା କରିହୁଏ। ଏଠି ଦ୍ରବଣ ମାନେ ତୁମେ ଜଳ କହିଦେଇପାର, ନଚେତ ଅନ୍ୟାନ୍ୟ କ'ଣ ଦ୍ରବ୍ୟ ସହିତ ଜଳର ମିଶ୍ରଣକୁ ମଧ୍ୟ ବୁଝିଦେଇପାର ହେଲା। ଦେଖ ପିଲାମାନେ, ଯାହା ବି ଯେତିକି ଲେଖା ହେଉଛି ତାକୁ କପିରେ ସବୁ ନୋଟ୍ ଡାଉନ୍ କର, ଏଇଟା ତ କେବେ ପସିବୁଲ୍ ନୁହେଁ ଯେ ସବୁ ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ କ'ଣ ଆମେ ଲେଖିଦେଇପାରିବା, ଯେହେତୁ ଆମ ପାଖରେ ଟାଇମ୍ ଲିମିଟେସନ୍ କମ୍ ଅଛି, ତେଣୁକରି
ଏ ଜାଣିଲେ ଆମେ କ'ଣ ପରିଶ୍ରବଣ ପ୍ରଣାଳୀ ଉପରେ ଯେତିକି ଯାହା ବି ତୁମେ ଇମ୍ପୋର୍ଟାଣ୍ଟ ଭାବୁଛ ବା କ'ଣ ଜାଣୁଛ ବା ଯାହା ବି ଯେତିକି କ୍ୱେଶ୍ଚିନ୍ ଆସୁଛି ତ ତାକୁ ନୋଟ୍ ଡାଉନ୍ କର। ଦେଖ ପିଲାମାନେ, ନେକ୍ସଟ ଆମେ ଦେଖିବା ଯେ ଶସ୍ୟ ଅମଳ କରିବା। ହଁ, ଶସ୍ୟ ଅମଳ କରିବା, ତ ଏଇ ଯେଉଁ ଶସ୍ୟ ଅମଳ କରିବା ପ୍ରଣାଳୀ ଅଛି, ତ ଏହା ଦ୍ୱାରା ଆମେ କିପରି ଭାବେ ଖାଦ୍ୟ ପଦାର୍ଥରୁ ବା ଖାଦ୍ୟ ଶସ୍ୟରୁ କ'ଣ କରିଦେଇପାରିବା ନା ବିଭିନ୍ନ ପ୍ରକାରର ଅପମିଶ୍ରିତ ପଦାର୍ଥ ବା ଅନ୍ୟାନ୍ୟ ଅଦରକାରୀ ଉପାଦାନ ଗୁଡ଼ିକୁ କିପରି ଭାବେ ଅଲଗା କରିଦେଇପାରିବା ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ତୁମର ଶସ୍ୟ ଅମଳ କରିବା ପ୍ରଣାଳୀକୁ ମଧ୍ୟ କୁହାଯାଏ କ'ଣ ନା ହାର୍ଭେଷ୍ଟିଂ ପ୍ରୋସିଜିଓର ବା ଶସ୍ୟ ଅମଳ କରିବା ବା ଫସଲଟା ଯେତେବେଳେ କ'ଣ ପରିପକ୍ୱ ଅବସ୍ଥାକୁ ପଳେଇ ଆସେ ଶସ୍ୟ, ତ ତେବେ ତାକୁ କ'ଣ କରାଯାଏ ନା ଖାଦ୍ୟ ଉପଯୋଗୀ ଭାବିକି କ'ଣ କରାଯାଏ ନା ତାକୁ ଅମଳ କରାଯାଏ ବା ତାକୁ ମୂଳ ଅବସ୍ଥାରୁ ବିଭିନ୍ନ ଅପଦାର୍ଥରୁ ପୃଥକୀକରଣ କରାଯାଏ। ତ ଜାଣିବା ଆମେ ଏ ଶସ୍ୟ ଅମଳ କରିବା ବା ହାର୍ଭେଷ୍ଟିଂ ପ୍ରୋସିଜିଓର କହିଲେ ଆମେ କ'ଣ ବୁଝୁଛେ। ଦେଖ ପିଲାମାନେ, ଯେତେବେଳେ ଆମର କ'ଣ କରାଯାଏ ନା ବିଲରୁ ଧାନ କାଟିକି ଅଣାଯାଏ, ତେବେ ସେତେବେଳେ କ'ଣ କରାଯାଏ ନା ସବୁ ବିଡ଼ା ବିଡ଼ା ବାନ୍ଧିକି କ'ଣ କରାଯାଏ ନା ଧାନ କେଣ୍ଡାମାନ ପ୍ରସ୍ତୁତ କରାଯାଏ। ତା'ମାନେ ଧାନ ଯେତେବେଳେ ଆମର ବିଲରୁ ଅମଳ ହେଇକି ଆସେ ବା ବିଲରୁ କାଟିକି ଅଣାଯାଏ, ଯେତେବେଳେ ଧାନ କଟା ସମୟ ଥିବ, ତୁମର ସେ ସମୟରେ ସ୍କୁଲ ମଧ୍ୟ ଛୁଟି ରହିଥାଏ, ତ କିଛି କିଛିଟା ତୁମେ ଜାଣିଥିବ। ହେଲେ ମଧ୍ୟ ଆମେ ଜାଣିବା ଆଜି ଡିଟେଲ୍ସରେ ଶସ୍ୟ ଅମଳ ମାନେ କ'ଣ। ତ ପିଲାମାନେ ଦେଖ, ବିଲରୁ ଯେତେବେଳେ ଆମର ଧାନ କାଟିକି ଅଣାଯାଏ, ସେତେବେଳେ କ'ଣ କରାଯାଏ ନା ବିଡ଼ା ବିଡ଼ା ବାନ୍ଧିକି ଧାନ କେଣ୍ଡା ସବୁ ପ୍ରସ୍ତୁତ କରାଯାଏ। ମାନେ ବଡ଼ ବଡ଼ ବିଡ଼ା ହେଉ କି ମିଡ଼ିୟମ ସାଇଜ୍ର ବିଡ଼ା ହେଉ, ସେସବୁକୁ ଗୋଟିଏ ଜାଗାରେ ସଂଗୃହିତ କରାଯାଏ କି କ'ଣ କରାଯାଏ, ବିଡ଼ା ସବୁ ପ୍ରସ୍ତୁତ କରାଯାଏ। ଧାନ ବିଡ଼ା ସବୁ ବନ୍ଧା ଯାଇଥାଏ, ଯାହାକୁ କି ଧାନ କେଣ୍ଡା ମଧ୍ୟ କୁହାଯାଏ। ତ ଧାନରେ ଯଦି ନଡ଼ା ଥିବ, ନଡ଼ା ମାନେ ଅପମିଶ୍ରିତ ପଦାର୍ଥ ବା ଧାନରେ ଆଉ ନଡ଼ା ରହିବା କ'ଣ ଆବଶ୍ୟକ? ଯେତେବେଳେ ଧାନଟା ପରବର୍ତ୍ତୀ ଅବସ୍ଥାରେ ଆମର ମିଲ୍କୁ ଯିବ ବା ଧାନରୁ ଆମର ନେକ୍ସଟରେ ଯେତେବେଳେ ଆମର ଚାଉଳ ବାହାର କରାଯିବ ଯେଉଁଟାକି ଖାଦ୍ୟ ଉପାଦାନ, ତ ସେସବୁରେ ଆମର ନଡ଼ା ରହିବା ତ ନିହାତି ଆବଶ୍ୟକ ନୁହଁ, କିଛି ବି ଆବଶ୍ୟକ ନୁହଁ। ତ ସେହି ସମୟରେ ଆମର ଯଦି ନଡ଼ା ରହିଯିବ ତେବେ କ'ଣ ହେବ, ତାକୁ କ'ଣ କରାଯିବ ନା ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ କ'ଣ କରାଯାଏ ନା ତାକୁ ଆସ୍ତେ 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 ପିଟାଯାଏ। ତ ପିଟିବା ଫଳରେ କ'ଣ ହୁଏ ନା ସେ ଯେଉଁ ଧାନ କେଣ୍ଡା ଗୁଡ଼ିକରୁ କ'ଣ ହୁଏ, ଆସ୍ତେ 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 ପିଟାଯିବା ଫଳରେ ଆମର ସେହି ସମୟରେ ଧାନକୁ ହିଁ ସମ୍ପୂର୍ଣ୍ଣ ଭାବରେ ଅମଳ କରି ଦିଆଯାଏ। ହେଲା, ତ ଆମେ ଜାଣିଲେ ଏଇ ଶସ୍ୟ ଅମଳ କରିବା ଫଳରେ ଆମେ କେମିତି ବିଲରୁ ଧାନ କାଟିକି ଆଣିଲେ, ତା ଫଳରେ ଧାନରୁ କିପରି ଭାବରେ ଆମେ ନଡ଼ାକୁ ଯେଉଁଟାକି ଆମର ଅପଦାର୍ଥ ରହିଲା ତାକୁ କିପରି ପୃଥକୀକରଣ କଲେ। ତ ପିଲାମାନେ ଆଉ ଗୋଟିଏ କ୍ୱେଶ୍ଚିନ୍ ରହିଛି, ଡିସ୍କସନ୍ କରିଦେବା ଯେ ଅନ୍ୟ କେଉଁ ଶସ୍ୟକୁ ବାଡ଼େଇବା ବା ବେଙ୍ଗଳା ପକାଇ ଅମଳ କରାଯାଏ। ହେଲା, ମୁଗ, ବିରି, କୋଳଥ ଏପରି ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ରହିଛି। ତା ସହିତ ଆମର କ'ଣ ଅନ୍ୟାନ୍ୟ ସବୁ ରହିଛି, ସୋରିଷ ରହିଛି, ଏପରି ବିଭିନ୍ନ ପ୍ରକାରର କ'ଣ ରହିଛି ନା ଖାଦ୍ୟ ଶସ୍ୟଗୁଡ଼ିକ ରହିଛି, ଯାହାକୁ କି ଏହି ଶସ୍ୟ ଅମଳ ପ୍ରକ୍ରିୟା ଦ୍ୱାରା ହିଁ କ'ଣ କରାଯାଏ ନା ଅପଦାର୍ଥରୁ ପୃଥକୀକରଣ କରାଯାଏ। ତ ପିଲାମାନେ, ଏ ଥିଲା ତୁମର ଆଜି ଡିଟେଲ୍ସରେ କ'ଣ ଖାଦ୍ୟ ପଦାର୍ଥର ପରିଷ୍କରଣ ଉପରେ। ତ ନେକ୍ସଟ କ୍ଲାସ୍ ପାଇଁ ପିଲାମାନେ, ତୁମ ପାଇଁ ଗୋଟେ ହୋମୱାର୍କ ଅଛି ଯେ ତୁମେ ଖାଦ୍ୟ ପଦାର୍ଥର ପରିଷ୍କରଣର ଅଭ୍ୟାସ ବା ଯେଉଁଟା ଏକ୍ସରସାଇଜ୍ ଅଛି ତୁମର, ତାକୁ କମ୍ପ୍ଲିଟଲି କ'ଣ କରିବ, ନିଜ ଖାତାରେ କରିବ। ତ ଏଇଟା ତୁମ ପାଇଁ ରହିଲା କ'ଣ ହୋମୱାର୍କ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଭ୍ୟାସ ଉପରେ। ତ ଆଜି ପାଇଁ ଏତିକି ଥାଉ ପିଲାମାନେ, କ୍ଲାସ୍ଟି ଭଲରେ ରୁହ ସମସ୍ତେ।